ଆଜିର ବିଷୟ ଦେଶୀ କଉ କେରାଣ୍ଡି ଝୋଳ। ଚାଲନ୍ତୁ ଦେଖିବେ। ଜୟ ଜଗନ୍ନାଥ। ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଏତିକି କହିବାର ଅଛି କି ଆମର ଭିଡ଼ିଓ ମାଧ୍ୟମରେ ଆମର ଏଇ ଭିଡ଼ିଓରେ ହିଁ ଆମେ ମାଛର ଝୋଳ ବିଷୟରେ ଗୋଟେ ଭିଡ଼ିଓ ବନେଇଛୁ। ଦେଖନ୍ତୁ ଭଲ ଲାଗିବ। ଆଉ ଗୋଟିଏ କଥା ଯେ କୁହନ୍ତୁ ତ ମାଛ ଝୋଳ କିଭଳି ଲାଗେ? ଆଜ୍ଞା, ଅଲଗା ମାଛ ଆଣିକି ରଖିକି ତାକୁ ବରଫ ଦେଇକି ସେଥିରୁ ଖାଇବାର ମାଛ ଝୋଳ, ଆଉ ନିଜେ ଧରିକି ଆଣିବା, ଆଣିକି ନିଜେ ରୋଷେଇ କରି ତାକୁ ଖାଇବା, ତାର କିଛି ଅଲଗା ଅଛି ନା ନାହିଁ? ଅଲଗା ଟେଷ୍ଟ ତ ନିହାତି ରହିବ। ଦୁଇଟାଙ୍କ ଭିତରୁ କୁହନ୍ତୁ କେଉଁଟା ଭଲ ଲାଗିବ ବେଶୀ। ଆମେ ଜାଣିଛୁ ଯେ ବେଶୀ ଭଲ ଲାଗିବ ଆମକୁ ସଡନ୍ ଧରିକି ଆଣିକି ଯେଉଁଟା ରୋଷେଇ କରିବା, ତେଣୁକରି ସେମିତି ସଡନ୍ ଧରିକି ଆଣିକି ଆମେ ରୋଷେଇ ବର୍ତ୍ତମାନ କରୁଛୁ। ଦେଖନ୍ତୁ ଭିଡ଼ିଓରେ ଭଲ ଲାଗିବ, ଆଉ ଖାଇବାକୁ ମଧ୍ୟ ମାଛଟି ବହୁତ ଭଲ ଲାଗିବ। କିନ୍ତୁ ବାସି ଖାଦ୍ୟ, ବାସି ଜିନିଷ ବହୁତ ଦିନ ରଖିକି ତାକୁ ଖାଇଲେ ସେତେ ଟେଷ୍ଟ ନାହିଁ, କିନ୍ତୁ ଖାଇବାକୁ ପଡ଼ୁଛି କିନ୍ତୁ ଟେଷ୍ଟ ସେତେ ନାହିଁ। ଦେଖନ୍ତୁ ଭିଡ଼ିଓରେ ସବୁ କେମିତି କ'ଣ ରୋଷେଇବାସ ହେଇଛି, କ'ଣ ନାହିଁ, କ'ଣ ନାହିଁ, କ'ଣ ସବୁ ହେଇଛି ଦେଖନ୍ତୁ। ଆଉ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ଏବେ ଆମର ସବୁ ମାଛ ସବୁ କଟାକଟି ହେଇକି ତାକୁ ବର୍ତ୍ତମାନ ସଫା କରାହେଇ ପୁରା ରେଡ଼ି ହେଇଗଲା। ରେଡ଼ି ହେଲା ପରେ ତାକୁ ଭାଇ ଧୋଇଲେ, ଧରିକି ଆମର ବର୍ତ୍ତମାନ ସେ ସବୁ ଯାହା ପିତ ଫିତ ସବୁ ବାହାରିଲା, ତା ଫୋପଡ଼ ଫୋପଡ଼ା ହେଲା ସବୁ, ଏସବୁ ହଁ ତାକୁ ଡେକେଜି ଭିତରେ ରଖିକି ଆଉ ଧରେ ବର୍ତ୍ତମାନକୁ ଆମେ ଯିବା ଡେକେଜି ନେଇକି ତାଙ୍କୁ ଟିକେ ଭଲରେ ଧୁଆଧୁଇ କରିବା। ପୁରା ପିତ ଫିତାର ସବୁ କଢ଼ା ହେଇକି କାତି ଫାତି ସବୁ କିଛି ସଫା ହେଇଗଲା ବର୍ତ୍ତମାନକୁ। ଏବେ ଚାଲିବା ଆମେ ଧୋଇବା ପାଇଁ, ତେଣୁକରି ଆଗ ପାଣିରେ ତାକୁ ଟିକେ ଭଲରେ ଧୋଇବା, ଧୋଇକି ପାଣିଟାକୁ ଭଲରେ ନିଗାଡ଼ିବା। ନିଗାଡ଼ିଲା ପରେ ସେ ପୁରା ଫ୍ରେଶ୍ ହୋଇଯିବ। ଏସବୁ କଉ ଯେତେ ଦେଶୀ କଉ ସବୁ ଆମର, ତାକୁ ସବୁ ପୁରା ଛଣା ହେଇକି ଥୁଆ ହେଇଗଲା। ଏପଟେ ସବୁ ପୁରା ଏପଟେ ଧୁଆଧୁଇ ଥିବା ରେଡ଼ି। ଏବେ ହଳଦୀ ପଡ଼ିଲା, ହଳଦୀ ପଡ଼ିକି ତା ଟିକେ ଭଲରେ ଗୋଳା ହେଇଯିବ, ଲୁଣ ଟିକେ ପଡ଼ିବ ଆଉ ତାପରେ। ଆଉ ଲୁଣ ବର୍ତ୍ତମାନକୁ ଆମର ପଡ଼ିଲେ ପଡ଼ିଗଲାଣି, ଏଥିରେ ପଡ଼ିଯାଇଛି, ସେଥିରେ ପଡ଼ିଯାଇଯିବ, ତେଣୁ ପଡ଼ିକି ତାକୁ ଭଲରେ ଟିକେ ଫେଣ୍ଟା ଯିବ। ଫେଣ୍ଟା ହେଲା ପରେ ତାପରେ ଆମେ କେରାଣ୍ଡି ମାଛକୁ ଆଗ ଟିକେ ତାକୁ ଭାଜିବା ତେଲରେ। ବର୍ତ୍ତମାନ ଭଜା ଆମର ଆରମ୍ଭ ହୋଇଗଲା। ଏଥିରେ ପୁଣି କଣ୍ଟିଆ ଗୋଟେ ଯେଉଁଟା ଅଛନ୍ତି, ପୁଣି ଏଥିରେ ମଝିରେ ଦେଖନ୍ତୁ ଗୋଟେ କଣ୍ଟିଆଟେ ଅଛି, ତେଣୁକରି ୟାକୁ ଭଲରେ ଟିକେ କଡ଼କଡ଼ କଡ଼କଡ଼ କରି ଟିକେ ଭାଜିବା। ଭାଜିଲା ପରେ ଇଏ ହେଉଛି ଆମର କଉ ମାଛ, ହଳଦୀ ଗୁଡ଼ା ହେଇକି ରହିଛି, ୟାକୁ ବର୍ତ୍ତମାନ ଭଜାଭଜି ପୁରା ଓକେ ଉପରେ ଚାଲିଛି। ଏ ଦେଖନ୍ତୁ ଭଜା ହେଇକି ଥାକୁଟେ ଥୁଆ ହେଲା, ଆଉ ଥାକୁଟେ ତାପରେ ପୁଣି ଭଜା ହେବ। ଆଉ ଭଜା ହେଲା ପରେ ତାକୁ ଫ୍ରେଶ୍ ହେଇକି ତାପରେ ଆମର ନେକ୍ସଟ ହେଉଛି ଆମର କଉ ମାଛ, କଉ ମାଛ ତାପରେ ଆମର ଭଜା ହେବ। ଏବେ ଦେଖ କଉ ବେଶୀ ପଇଲା ସବୁ, ଆଉ ତେଲରେ ଖାଲି ସିଏ ସିଏ ହେଉଛି ଖାଲି। ଆଉ କଉର ଏସବୁ ଗରିବରା ସବୁ ଭଜା ସରିଲା ପରେ ତାପରେ ଆମେ ଭାଜିବା ଆମେ କଉର ମୁଣ୍ଡକୁ ସବୁ ଭଲରେ ସବୁ ଯାହା କଡ଼କଡ଼ିଆ କରି ସବୁ ଭଜାଭଜି ସରିଯିବ। ତାପରେ ତାପରେ ଆମର ନେକ୍ସଟ ପ୍ରସାଦ ସବୁ ଆରମ୍ଭ କରିବା। ବର୍ତ୍ତମାନଙ୍କୁ ଆମର ପାଞ୍ଚ ପିସ୍ ଲେଖାଏଁ ଆମେ ପାଞ୍ଚ ଛଅ ପିସ୍ ଲେଖାଏଁ ଆମେ ଭାଜିବାରେ ଲାଗିଗଲୁ ବର୍ତ୍ତମାନଙ୍କ ଠାରୁ। ଏବେ ଦେଖନ୍ତୁ ଆମର କରି ସରିଗଲା, ବର୍ତ୍ତମାନଙ୍କୁ ମୁଣ୍ଡ ପଡ଼ିଲା, ମୁଣ୍ଡ ଗୋଟେ କଡ଼କଡ଼ିଆ ହେଲେ ଭଜାଯିବ। ଭଜାଯିବା ଭିତରିକିନି ଆମେ ବର୍ତ୍ତମାନଙ୍କୁ ଆମର ଅଲଗା ଷ୍ଟେପ୍ ଯେଉଁ ଅଛି ସବୁ କଟାକଟି ପାଇଁ ସବୁ, ତାକୁ କଟାକଟି ଆରମ୍ଭ କରିବା। ଝୋଳ ପାଇଁ ଯାହା ଦରକାର ସବୁ ଜିନିଷ ଆମ ପାଇଁ କଉ ପୁରା ମୁଣ୍ଡ ପୁରା ସାଇଜ୍ ମୁଣ୍ଡ ଦେଖାଯାଉଛି ପୁରା। ଆଉ ତାକୁ ତ ଭଜା ଭଜି ଆରମ୍ଭ ହେଲାଣି। ୟା ପରେ ଆମର ତ ଏପଟେ ଭାଇ ଆମର ଜଣେ ଏପଟେ ଜିନିଷ ସବୁ କଟାକଟି କରିକି ସବୁ ରେଡ଼ି କରିସାରିଲେଣି। ଆଉ ଏପଟେ ଆମର ବି ଯେତିକି ମାଛ ସବୁ ଥିଲା ସବୁ ତାକୁ ଛଣା ଛୁଣି ହେଇଗଲାଣି, ଗୁଡ଼ିଆ ହେବ ସବୁ ଗୁଡ଼ିଆ ଛଣା ହେଇକି ଥୁଆ ହେଇଗଲାଣି, ଗରି କେରାଣ୍ଡି ସବୁ। ଆଉ ଏପଟେ ଆମର ପିଆଜ କଟା ହେଇଯାଇଛି, ଦେଖନ୍ତୁ ପିଆଜ କଟା ହେଇଗଲା ବର୍ତ୍ତମାନଙ୍କୁ। ପିଆଜ ପରେ ଏଠି ଆମର ଟମାଟୋ କଟା ହେଇଯାଇଛି, ଅଦା ରସୁଣଟି ଛେଚା ହେଇଯାଇଛି। ଆଉ ଅଦା ରସୁଣ ସାଇଡ଼୍ରେ ଆମର ଏଠି ଗୋଟେ ଦେଖୁଥିବେ, ଏଠି ସୋରିଷ ଟିକେ ଛେଚା ହେଇଛି, ଆମର ବେସର ଟାଇପ୍ର ଟିକେ ଲାଗିବା ପାଇଁ ଟିକେ ସୋରିଷ ଛେଚା ହେଇଛି। ଆଉ ତାପରେ ଆମେ ଯିବା ଆମର ମସଲା କାର୍ଯ୍ୟ ପାଇଁ। ଦେଖନ୍ତୁ ମସଲା ଡବା ଆମର ଏଇଟା, ସବୁ ପ୍ରକାର ମସଲା, ଚିକେନ, ଗରମ, ଜିରା, ଲଙ୍କା ଗୁଣ୍ଡ ସବୁ କିଛି ଅଛି ଏଥିରେ କିନି। ଏପଟେ ମାଛ ପୁରା ଛଣା ହେଇକି ଓକେ ପୁରା ନାଲି କଟ କଟ ହେଇକି ରହିଛି। ତାପରେ ଆମର ଏଠି ବସିଛି ଆମର, ଦେଖନ୍ତୁ ଗ୍ୟାସ୍ ଲାଗି ଏପଟେ ଆମର ବସିଛି ସେଦିନ। ଏପଟେ ଆମର ଟିକେ ଛେଚା ଛେଚି ଚାଲିଛି, ଆଉ କଞ୍ଚା ଲଙ୍କା ହେକା ଟିକେ ପକେଇକି ଟିକେ ଆଉ ଟିକେ ତାକୁ ଅଲଗା ପାଗ କରିବା ପରେ ଚାଲିଛି, ଗୋଟେ ମଜାରିକି ଗୋଟେ ଛେଚା ଛେଚି ଚାଲିଛି, ରସୁଣ ଟିକେ ସବୁ କଞ୍ଚା ଲଙ୍କା ଟିକେ ସବୁ ଟିକେ ଚାଲିଛି ଆମର। ତାପରେ ଏଠି ଆମର ଦେଖନ୍ତୁ ଆମର ଏଠି ପୁରା କଉକୁ ପୁରା ଓକେ ଉପରେ ପୁରା ଭାଜି ହେଇଗଲାଣି, ପୁରା ଦେଖନ୍ତୁ ପୁରା ଛାଣି ହେଲା ଟାଇପ୍ର ହେଲାଣି, ପୁରା କଡ଼ କଡ଼ ହେଇକି ରହିଲାଣି। ଏବେ ବସିଲା ଆମର ତେଲ, ତେଲ ଆମର ବର୍ତ୍ତମାନଙ୍କୁ ତାତିଗଲାଣି, ତେଲଟା ତେଲରେ ପଡ଼ିବ ପିଆଜ।
आउ पियाज आमर पहिला बतन पियाज पूरा झलमल हो जाय गा ओ तापर आमर पियाज आमर टिके मौलिया को टिके करिया त घंटा मुंडी करि टिके गा पियाज काम टिके आपण त जानि थियो सब रोसी रोसी कार्य काम माने सब घरे करछन आगु त सब कला नाके सब थु देखि कि सिखि छन दिबी आउ आमे अधिक आउ को कहू तने करि ए भले भजा भजी करिवे आउ देखन एबार आमर पूरा फ्रेश हे थुआ गेला मुंड देखो आउ एबे आमर पडियो किछि अदा रसुण छेचा होता जोरा ता सागे जो बेसर टे जो पाइन छेचा होता सोरस टे पड़ा सोरस बेसर पकड़े टी आगे मेरे टेस्ट टी अलग आसो आपड़ मैंने पकड़े कथा पकड़े न पकड़ कथा न पकड़े चलो तेणुकर टेस्ट अलग आसपाई पका ही जानक तेणुक आपण मैंने पकड़ कथा पकड़े तापर आम आपको एपट सेपट सेपट पट एपट सेपट सेपट पट टे भल कि कसैबा ना भाला भाजवा टे तू टे तापर आमर ये भाई आमर ये सब कटा कट सब छेचा छेची करते एक्सट्रा जिनस गोटे अदा टिके कंचा लंका टिके रसुण टिके से पूरा काढ़ी सारे एपटे आपटे आम पटे मसला प्रस्तुत चलना लुण पड़ा लुण के दि चमच अच्छा तापर सब मसलू पड़ो सब मसला चमच एथर पड़ा दि चमच पड़ा लंका गुंड तापर आम पड़े हलदी गुंड दि चमच हाँ तापर आमर पड़ो ये कौन जीरा धनिया धनिया पड़ो गोटेपटे एपटे कौन जीरा पड़ा गोटे आपटे कौन गोटे चिकेन मसला कौन अछूट पड़ा गोटे आसब मसला जिते प्रकार सब मसला था सब से सब टे सब सब थर कि मिक्स है मिक्स है एका थर के फेटिकी आमर ए ढड़ा ढड़ा ता सहित लुण लुण स्वाद अनुसार जी दरकार से पकड़े तापर पकईकि आमर तापर ताकू भले टे फेटा गला फेटा गला से सब टे चिकनिया पूरा नालिया टे न दिशो कि मसला मसला टे पकड़ा देखो मसला मसला पानी टे अल्प किसी पानी टे देखिए समय छाड़देवे छाड़देलापर से किसी समय पर टे भल फुटिकी रेडीगलापर आमर पकेबा नेक्स्ट है टमाटो टमाटो बर्तमान को आम पड़ा धीरे टमाटो पकड़े टे जूसटा टे भल लगे खाइबापी आ जूसटा टे बढ़िया भी कर दिए टमाटो तुम टमाटो टे पका टमाटो ही बहुत टेस्ट कारण आईस जिनस मैंने टमाटो टे पड़े बहुत मजा आसे तुमको टमाटो टे पड़ा टमाटो पड़ला टमाटो को टे समय छाड़देला घोड़े देखते से कौ भाया पूरा फिटिगला पूरा सैज भाव पूरा कथा देखाला देखते पूरा फिटिक पूरा झोल आ जो कसाटा कि पूरा कसला भाया देखाला बर्तन कलरटा मस्त देखा देखते आपर आम पकड़ा ये आमर भजा जाइए माछ सब जिते अच्छे सब गरीब घरी तार सब जहाँ अच्छे सब पकड़ा पड़े थे कि तेणुक सब पकाला बर्तन को पकईकि किसी समय तापर एपट सेपट करदे आमर ये पड़ा खाली कौ कौ जो छणाई था कौ बर्तन को पड़ी तापर आम थाली देखु थे केराणी अच्छे सब छणाई भजा हो सब ताकूर पक केराणी माँ जिते अच्छे सब पकईकि तलपुर तलपुर घाटी देखे से ठीक है आपको भी बर्तमान घंटा गला आकु बर्तमान को घंटा जीव घंटा हैपर से पूरा रेडी मार्का बुक आसपर आमर रोसे शेष पोजिशन आसो ये बोला आम केराणी एपट केराणी देखो टे लंबा आम पट ओडा पट केराणी टी रही है चपटा टी रही है ये कि बहुत लंबा हो सागर भी कंटिया फंटिया जहाँ थे सब पड़गले आखत पूरा माछ पड़ी पूरा झोल बर्तन को पूरा ओके कडमट कडमट हो फुटुच्छे कड़े बर्तन आई आपण मैंने करेंगे प्रोसीजर तो आम देखेदेव आपंत कौन करेंगे कमी आपण मैंने घरे बर्तन का आमर प्रस्तुति बर्तन को शेष हवा पर्यायर आमर बर्तन को पूरा शेष हो गला कौ केराणी झोल आपण मैंने खावाक चाहूँ घरे भाया कर खातु आमपाई दबा कथा दिखे ना आज भिडियो एटी जय जगन्नाथ देखा नेक्स्ट भिडियो।